ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ। ମୁଁ ଏବେ ଅଛି ଭୁବନେଶ୍ୱରରେ ଆଉ ଭୁବନେଶ୍ୱରରେ ଏବେ ହୋଟେଲରେ ଥିଲି। ହୋଟେଲରେ ଏବେ ଯାଉଛି ଏବେ ଉଦୟଗିରି ଖଣ୍ଡଗିରି। ତ ଏବେ ଟିକଟ କାଟି ସାରିଲି। ଟିକଟ କାଟି ସାରିକି ଏବେ ଭିତରକୁ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ ଭାଇ, ଭିତରର ଭ୍ୟୁଜଟା କେମିତି ଭଲ ଜାଗାଟା ବୁଲିବା ପାଇଁ। ତ ମୁଁ କେବେ ଭୁବନେଶ୍ୱର ଏତେ ଥର ଆସୁଛି, ବଟ୍ କେବେ ଭୁବନେଶ୍ୱରରେ ଉଦୟଗିରି ଖଣ୍ଡଗିରି କେବେ ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ଆସିଲି ଏବେ। ଏଇଠି ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଲେଖାଯାଇଛି। ଏଇଠି ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଟା ଦେଖିବା ପାଇଁ ମିଳିବ। ତାପରେ ଗୋଟେ ମନ୍ଦିରଟେ ଗୋଟେ ଅଛି ତଳେ, ଆଉ ଗୋଟେ ମନ୍ଦିର ପାହାଡ଼ ଉପରେ ବି ଅଛି। ଯେଉଁ ପାହାଡ଼ ଉପରେ ଯେଉଁ ଦେଖାଯାଉଛି ସାମ୍ନାରେ, ତା ଉପରେ ଗଲେ ଏଇଠି ଦେଖାଯିବ ମନ୍ଦିରଟା। ଏଇଠି ସବୁ ଲେଖାଯାଇଛି ରୁଲ୍ ଆଣ୍ଡ ରେଗୁଲେସନ୍, କେମିତି କ'ଣ ହେଇଥିଲା କ'ଣ। ମୁଁ ଏବେ ଆସିଗଲି ପାହାଡ଼ ଉପରକୁ। ଦେଖନ୍ତୁ ଭାଇ, ଉପରେ ଆଉ ଗୋଟେ ମନ୍ଦିରଟେ ଦେଖାଯାଉଛି ଆରପଟ ସାଇଡ଼୍ ପାହାଡ଼ରେ। ଆଉ ଏଇଠୁ ଭାଇ ପୁରା ଭୁବନେଶ୍ୱରର ପୁରା ମାନେ ପୁରା ଏରିଆ ଦେଖାଯାଉଛି ପୁରା। ତ ମୁଁ କେବେ ମାନେ ଭୁବନେଶ୍ୱର ତ ବହୁତ ଥର ଆସିଛି, କିନ୍ତୁ କେବେ ଉଦୟଗିରି ଖଣ୍ଡଗିରି କେବେ ଆସିନଥିଲି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଭିଡ଼ ତ ସେମିତି ନାହିଁ ଏଠି, ତଥାପି ଚଳିବ। ଦେଖନ୍ତୁ ଭ୍ୟୁଜଟା କେମିତି ଭଲ ଭ୍ୟୁଜଟା। ଏଇଠି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଭଲ ଜାଗାଟା ଏଇଟା। ମାନେ ଆକ୍ଚୁଆଲି ଭୁବନେଶ୍ୱର ଏଇ ଜାଗାଟା ଫେମସ୍ ଜାଗାଟା ଏଇଟା। ତ ଆପଣମାନେ ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ତ ଆପଣ ଖଣ୍ଡଗିରି ଆଉ ଉଦୟଗିରି ଆସନ୍ତୁ ଥରେ ବୁଲିବା ପାଇଁ। ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ଭଲ ଲାଗିଲା ମୋତେ ଜାଗାଟା। ଆପଣମାନେ ବି ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ବି। ପଛରେ ଖାଲି ଜଙ୍ଗଲ ଆଉ ସାମ୍ନାରେ ପାହାଡ଼ ଆଉ ତଳେ ମନ୍ଦିର, ଆଉ ଗୋଟେ ମନ୍ଦିର ତା ଉପରେ, ମାନେ ଆଉ ଗୋଟେ ପାହାଡ଼ରେ ମନ୍ଦିର ଅଛି। ଟିକଟ କାଟି ସାରିଲି ଏବେ। ଗୁମ୍ଫା ଟାଇପ୍ର। ଆଉ ଦେଖନ୍ତୁ, ଏଇ ଲୋକମାନେ ସବୁ ବୋଧେ ପାଣି ଢାଳିବା ପାଇଁ ଯାଇଥିଲେ ବୋଲବମ୍। ସେମାନେ ଡାଇରେକ୍ଟ ଆସିଛନ୍ତି ଏଇଠି ବୁଲିବା ପାଇଁ। ଆରପଟ ମନ୍ଦିର ବୋଧେ ପାଣି ଢାଳିକି ଆସିଛନ୍ତି। ତ ଲୋକମାନେ ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଭଲ ଜାଗାଟା ନା, ସେଥିପାଇଁ ଏଇ ଲୋକମାନେ ପାଣି ଢାଳିକି ବୋଧେ ଆସିଛନ୍ତି ଶିବଙ୍କ ପାଖରେ। ବଟ୍ ସେ ମନ୍ଦିରକୁ ମୁଁ ଯାଇପାରିଲିନି। ନେକ୍ସଟ ଟାଇମ୍ ଯଦି କେବେ ଯିବି ଆଉ ଥରେ ଖଣ୍ଡଗିରି ଉଦୟଗିରି, ତ ମୁଁ ସେ ମନ୍ଦିରକୁ ଯିବି। ବଟ୍ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ସେ ମନ୍ଦିରକୁ ଆଉ ଯାଇପାରିଲିନି। ତ ମୁଁ ଜଲ୍ଦି ଯାଇ ଖାଲି ବୁଲିକି ପଳେଇ ଆସିଲି। ସେ ମନ୍ଦିରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି ତଳେ ପଟେ, ମାନେ ଆଉ ଗୋଟେ ଗେଟ୍ ଅଛି ସେ ମନ୍ଦିରକୁ ଯିବା ପାଇଁ। ଏଇଟା ମାନେ ପାହାଡ଼କୁ ଆସିବା ପାଇଁ ମାନେ ଅଲଗା ରାସ୍ତା, ସେ ପାହାଡ଼କୁ ଯିବା ପାଇଁ ଅଲଗା ରାସ୍ତା ଅଛି। ତ ମୁଁ ଏଇ ପାହାଡ଼କୁ ପଳେଇ ଆସିଲି। ତ ମୁଁ ଆଉ ଥରେ ଯଦି କେବେ ଯିବି ଉଦୟଗିରି ଖଣ୍ଡଗିରି, ତ ମୁଁ ନିଶ୍ଚୟ ସେ ମନ୍ଦିରକୁ ଯିବି। ଭଲ ଜାଗାଟା ସେଇଟା ବି। ଦେଖନ୍ତୁ, ପାହାଡ଼ଟାକୁ ମାନେ ମନ୍ଦିରଟାକୁ ପୁରା ଜୁମ୍ କଲାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଗରମ ତ ଟିକେ ଥିଲା, ଏତେ ବି ନାହିଁ। ମାନେ ଟିକେ ମାନେ ଏବେ ଟିକେ ବର୍ଷା ପାଗ ନା, ସେଥିପାଇଁ ଏତେ ଗରମ ଏଠି ନାହିଁ। ବଟ୍ ଖରା ଟାଇମ୍ରେ ଏଠି ପ୍ରବଳ ଗରମ ହେବ ବୋଧେ, ମୋତେ ଏମିତି ଲାଗୁଛି। ତ ମୁଁ ଏବେ ବାହାରକୁ ପଳେଇ ଆସିଲି। ଏବେ ମୁଁ ହୋଟେଲକୁ ଯିବି।